তরঞ্জিতা মাটি মা বক্ষ বীর পুত্র জননীর শত্রুর কতে খেলিথিলে হরি এই মাটির ইতিহাস কহে অনেক সংগ্রামী বিপ্লবী আউ ত্যাগী বীরপুরুষর জীবনর গাথা যেউমানঙ্কর আত্মবলিদানরে লোপ হেলা রাজতন্ত্রর অকথনীয় অত্যাচার ইউনিয়ন জ্যাক বদলরে প্রতি ঘর মথানরে উড়িলা ভারতর জাতীয় পতাকা বিপ্লব মনিষর জন্মজাত গুণ নুহে যেতেবেলে মনিষর মান সম্মান ধন দৌলত সামাজিক পরিবেশ ও দৈনন্দিন জীবনযাত্রা ব্যাহত হুয়ে তথা বিপত্তি সৃষ্টি করা যায় সেতেবেলে সে হুয়ে বিদ্রোহী। ঊনবিংশ শতাব্দীর শেষ ভাগ কনিকা রাজা রাজেন্দ্র নারায়ণ ভঞ্জদেওঙ্ক রাজত্ব চালি থাকে। ব্রিটিশ শাসকঙ্ক সুপারিশ্রে রাজতন্ত্র শাসন সীমা লঙ্ঘন করি থাকে। কনিকার অগণিত নর নারী রাজশক্তি দ্বারা নিষ্পেষিত নিপীড়িত হয়ে মৃতবত কালাতিপাত করুথান্তি। প্রতিবাদ করিবার স্বর হজি যাই থায়ে সমস্তঙ্ক কণ্ঠরু। নির্বীর্য হয়ে পড়ি থায়ে বীর ওড়িয়া জাতি। এপরি এক পরিবেশরে 1894 মসিহা জুলাই 16 তারিখরে ভদ্রক জেলার পাঞ্চমুখ অন্তর্গত অঙ্কপড়া গ্রামরে শুভিলা এক নবজাত শিশুর কুয়া কুয়া রাব। সেই কুয়া কুয়া রাব দিনে পরিণত হেলা বিপ্লবর রণহুঙ্কারে। পিতৃদত্ত নাম থিলা চক্রধর বেহেরা। সে হেলে বীর প্রসবিনী কনিকার বরপুত্র। হাজার হাজার জনতাঙ্কর আর্তচিৎকার তথা শহ শহ ঝিও বহুঙ্ক নির্যাতনা ও লহু লুহাণরে কনিকা মাটি বধির হয়ে যাইথিলা বেলে বীর চক্রধর মুক্তির দুর্যনাদ শুনাইথিলে প্রতিটি কর্ণরে। চক্রধর শ্রীকৃষ্ণঙ্ক পরি কনিকার বিপ্লবী চক্রধর থিলে বিপ্লবর জাজ্জ্বল্যমান অগ্নিশিখা। তাঙ্ক বিপ্লব আউ সংগ্রামর পন্থা কিপরি থিলা? রাজতন্ত্র শাসনর অন্ধারীমূলক কনিকা। কিশোর বয়সরু চক্রধরঙ্ক মন ও হৃদয়রে গভীর রেখাপাত করিথিলা রাজতন্ত্র শাসনর অমানুষিক অত্যাচার ও বর্বরোচিত আচরণ। অসহ্য, অতি অসহ্য শাসকর অত্যাচার, মনিষকু মনিষ পরি ব্যবহার নকরি পশু পরি ব্যবহার করিবা, কেউ শাস্ত্র বা শাসনর নিয়মাবলীরে লেখা অছি? প্রজা পালন ও প্রজার মঙ্গল পাই কার্য করিবা হেউছি রাজধর্ম। কষণ শোষণ পীড়ন নুহে, না না, এপরি অত্যাচারী শাসন বিরোধরে সংগ্রাম করিবাকু হেব, জাগ্রত করিবাকু হেব সুপ্ত সিংহ বীর ওড়িয়া জাতিকু। অন্ধারী মূলকরে জালিবাকু হেব মুক্তি সংগ্রামর লেলিহান অগ্নিশিখা। মৃত্যু নহলে বিজয় দুইটিরু গোটিকু বাছি নেবাকু হেব। এহা থিলা চক্রধরঙ্কর বজ্র শপথ। রাজদরবারে চাকরি কলে চক্রধর। উদ্দেশ্য থিলা রাজতন্ত্র শাসন ভিতর দুর্বলতার ক্ষয় খোঁজিবা।
ରାଜା ଓ ତାଙ୍କ କର୍ମଚାରୀମାନେ ଜାଣିପାରିନଥିଲେ ଯେ ଚକ୍ରଧରଙ୍କ ହୃଦୟରେ ଜଳୁଛି ରାଜତନ୍ତ୍ର ବିରୋଧରେ ବିପ୍ଳବର ଅଗ୍ନିଶିଖା। ରାଜାଙ୍କର କେତେଗୁଡ଼ିଏ ଯୋଜନାର ବିପରୀତମୁଖୀ ମତ ପ୍ରଦାନ କରିବାରେ ଚକ୍ରଧରଙ୍କ ସମ୍ପର୍କରେ ସମସ୍ତଙ୍କ ହୃଦୟରେ ସନ୍ଦେହ ଘନୀଭୂତ ହେବାକୁ ଲାଗିଲା। ରାଜଶକ୍ତି ବିରୋଧୀ ସ୍ୱର ହେତୁ ସେ ରାଜଦ୍ରୋହୀ ସାବ୍ୟସ୍ତ ହେଲେ। ରାଜାଙ୍କ ଅନୁଚର ବର୍ଗଙ୍କ ଦ୍ୱାରା ସେ ବିତାଡ଼ିତ ହୋଇ ଅନେକ ଅସହନୀୟ ଦଣ୍ଡ ଭୋଗିଲେ। ହେଲେ ଚକ୍ରଧର ଥିଲେ ଅଟଳ ମହାମେରୁ। ରାଜଦଣ୍ଡରେ ଭାଙ୍ଗି ନ ପଡ଼ି ସେ ଦଣ୍ଡାୟମାନ ହେଲେ ରାଜଶକ୍ତିର ସମ୍ମୁଖ ଭାଗରେ। ଲକ୍ଷ ଲକ୍ଷ ନରନାରୀଙ୍କର ଅଶ୍ରୁବର୍ଷୀ ନୟନ ଓ ବୁକୁଫଟା ଚିତ୍କାର ଚକ୍ରଧରଙ୍କୁ ବ୍ୟଥିତ କରି ପକାଉଥିଲା। ଅତ୍ୟାଚାରୀ ରାଜାଙ୍କ ଲାଲ ଚାବୁକର ଦାଗ ଜନ୍ମଭୂମି ମା କନିକାର କଅଁଳ ପିଠିରେ ଲାଖି ରହିଥିଲା ବର୍ଷ ବର୍ଷ ଧରି। ବିଳାପି ଉଠୁଥିଲେ ଦରଦୀ ଚକ୍ରଧର। ମା ପିଠିରୁ ଏ ଚାବୁକର ଦାଗ ଲିଭେଇବାକୁ ପଡ଼ିବ, ହେଲେ କେମିତି? ନିଜ ଅଞ୍ଚଳର ଲୋକମାନଙ୍କର ଦୁର୍ଦ୍ଦଶା ଦେଖି ଦୁଃଖ ଜର୍ଜରିତ ହୋଇଉଠିଥିଲା ଚକ୍ରଧରଙ୍କ ଦରଦୀ ହୃଦୟ। ଶୁଣିପାରିଲେ ସେ ମାତୃଭୂମିର ବିକଳ ଚିତ୍କାର, ଶୁଣିପାରିଲେ ବିପ୍ଳବର ଆହ୍ୱାନ। ନିଜକୁ, ନିଜ ପରିବାରକୁ ଭୁଲିଗଲେ ଚକ୍ରଧର। ସେ ହେଲେ ପ୍ରତ୍ୟକ୍ଷ ବିପ୍ଳବୀ। ତାଙ୍କ ନେତୃତ୍ୱରେ ଗଢ଼ି ଉଠିଲା କନିକାର ପ୍ରଜା ଆନ୍ଦୋଳନ। 1921 ମସିହା ଡିସେମ୍ବର ମାସ କନିକା ପ୍ରଜା ଆନ୍ଦୋଳନରେ ସୃଷ୍ଟି କଲା ଏକ ନୂତନ ଅଧ୍ୟାୟ। ସେ ସମୟରେ ଚକ୍ରଧରଙ୍କ ରାଜଦରବାରରୁ ଦେଇଥିବା ଇସ୍ତଫାପତ୍ର କନିକା ଅଞ୍ଚଳକୁ ଯେତେ ପରିମାଣରେ ଆଶ୍ଚର୍ଯ୍ୟ କରିନଥିଲା ତାଠାରୁ ବେଶି ଆଶ୍ଚର୍ଯ୍ୟ ଓ ପୁଲକ ସୃଷ୍ଟି କରିଥିଲା। ତାଙ୍କର କନିକା ପ୍ରଜା ଆନ୍ଦୋଳନର ପ୍ରଜ୍ୱଳିତ ମଶାଲ ଡକ୍ଟର ହରେକୃଷ୍ଣ ମହତାବ, ଉତ୍କଳମଣି ଗୋପବନ୍ଧୁ ଦାସ ଓ ଆଚାର୍ଯ୍ୟ ହରିହର ପ୍ରଭୃତିଙ୍କ ପରୋକ୍ଷ ପ୍ରରୋଚନା ତାଙ୍କୁ ସମର୍ଥ କରିଥିଲା ଦେଶବ୍ୟାପୀ ପ୍ରଜା ଆନ୍ଦୋଳନକୁ ସର୍ବଭାରତୀୟ ସ୍ତରକୁ ନେଇଯିବା ପାଇଁ। ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନ, ଡକ୍ଟର ହରେକୃଷ୍ଣ ମହତାବ ପ୍ରଭୃତି ଓଡ଼ିଶାର ତୁଙ୍ଗ ନେତାମାନଙ୍କର ଦେଶୀୟ ରାଜ୍ୟ ମିଶ୍ରଣ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଆନ୍ଦୋଳନ ସହ ଢେଙ୍କାନାଳ, ରଣପୁର ଓ କନିକା ପ୍ରଭୃତି ଗଡ଼ଜାତମାନଙ୍କର ରାଜତନ୍ତ୍ର ଲୋପ ବିରୋଧୀ ଆନ୍ଦୋଳନ ଏକ ମିଶ୍ରିତ ଆନ୍ଦୋଳନାତ୍ମକ ବାତାବରଣ ସାରା ଭାରତରେ ସୃଷ୍ଟି ହୋଇ ବ୍ରିଟିଶ ଶାସନ ଓ ରାଜତନ୍ତ୍ର ଶାସନର ମୂଳଦୁଆକୁ ଦୋହଲାଇ ଦେଇଥିଲା। କ୍ରୂର ଅମାନୁଷିକ ଅତ୍ୟାଚାରକୁ ହଜମ କରିବାର ଶକ୍ତି ପ୍ରଜାମଣ୍ଡଳ ତଥା ସାଧାରଣ ଜନତାଙ୍କର ବହୁଗୁଣିତ ହେବାକୁ ଲାଗିଲା। ଯେତେ ପ୍ରକାର ଶକ୍ତି ପ୍ରୟୋଗ କଲେ ବି ଆନ୍ଦୋଳନର ଝଡ଼ ଥମିବାର ନଥିଲା। ଚକ୍ରଧରଙ୍କ ଘୂର୍ଣ୍ଣାୟମାନ ସୁଦର୍ଶନ ଚକ୍ରର ଶାଣିତ ଧାରରେ ସବୁ କୌଶଳ, ସବୁ ଅତ୍ୟାଚାର ବିବର୍ଣ୍ଣ ରୂପ ଧାରଣ କଲା। ଆନ୍ଦୋଳନ ଯେତିକି ଯେତିକି ତେଜିଲା, ରାଜ ଅସନ୍ତୋଷ ସେତିକି ପରିମାଣରେ ବଢ଼ିଲା। ରାଜଗାଦିର ଲୋଭ, ସ୍ୱାର୍ଥପରତା ଓ ପ୍ରଜାଙ୍କ ଧନ ସମ୍ପତ୍ତିକୁ ଶୋଷଣ କରି ବିଳାସ ବ୍ୟସନରେ କାଳାତିପାତ କରିବାର ମୋହ କେହି କ'ଣ ସହଜରେ ଛାଡ଼ିଦେଇପାରେ? ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଦେଖିଲେ ପ୍ରବଳ ଜନଜାଗରଣ ମୂଳରେ ରହିଛି ଚକ୍ରଧର ବେହେରାଙ୍କର ଦୃଢ଼ ନେତୃତ୍ୱ। ତେଣୁ ତାକୁ ପ୍ରଥମେ ଜନତାଙ୍କଠାରୁ ପୃଥକ କରିଦେଲେ ଉତ୍ତ୍ୟକ୍ତ ଜନତାଙ୍କ ମନୋବଳ ଭାଙ୍ଗିଯିବ। ଏହି ମନୋଭାବ ଯୋଗୁଁ ଜନଜାଗରଣ ସୃଷ୍ଟି କରୁଥିବା ଅପରାଧରେ ରାଜନ୍ୟବର୍ଗ ଚକ୍ରଧରଙ୍କୁ ବନ୍ଦୀ କରି ତାଙ୍କ ଉପରେ ଚଳାଇଲେ ଅତ୍ୟାଚାର। ଲୁହାର ମଣିଷ ଚକ୍ରଧର ଭାଙ୍ଗି ପଡ଼ିବା ମଣିଷ ନଥିଲେ। 1930 ମସିହା ଜୁନ୍ 29 ତାରିଖରେ ଚକ୍ରଧରଙ୍କୁ ଚୌକିଦାରୀ ଅର୍ଡିନାନ୍ସ ବଳରେ ଗିରଫ କରାଗଲା। ସେ ବନ୍ଦୀ ହେଲେ, ଜେଲ୍ ଭୋଗିଲେ
ତଥାପି ଆନ୍ଦୋଳନ ପ୍ରଶମିତ ହେଲା ନାହିଁ, ବରଂ ଅଧିକରୁ ଅଧିକ ତେଜିଲା। ଚକ୍ରଧରଙ୍କ ସମ୍ପର୍କରେ ଅଭୟ ସୂତାର କହନ୍ତି, ଧାରା ଶ୍ରାବଣର ମେଘଗର୍ଭା ଆକାଶମଣ୍ଡଳରେ ଚକ୍ମକ୍ ମାରୁଥିବା ବିଜୁଳି ପରି ସେ ସୃଷ୍ଟି କଲେ ଅଦ୍ଭୁତ ଚମକ। ରାଜା ରୂପୀ କଂସ ମନରେ ଆତଙ୍କ ସୃଷ୍ଟି କରି ସେ ପ୍ରତି ମୁହୂର୍ତ୍ତରେ ରାଜ ଅତ୍ୟାଚାର ବିରୋଧରେ ଲଢ଼େଇ କଲେ। ଆଗରୁ କୁହାଯାଇଛି ଯେ ବ୍ରିଟିଶ ସରକାରଙ୍କ ପ୍ରୋତ୍ସାହନରେ ରାଜା ଅଧିକ ପ୍ରଭାବଶାଳୀ ହୋଇ ଅତ୍ୟାଚାରର ସୀମା ଲଙ୍ଘନ କରୁଥିଲେ। ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ବ୍ରିଟିଶ ସରକାରଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାଜା ପ୍ରଜାଙ୍କ ଉପରେ 64 ପ୍ରକାର କର ବସାଇଲେ, ଯାହା ଥିଲା ଭାରତ ଇତିହାସରେ ବିରଳ। ପ୍ରଜାଙ୍କ ଉପରେ ଥିଲା ବେଡ଼ି ଉପରେ କରଡ଼ା ପରି। ଅଭୂତପୂର୍ବ କର ଲଗାଣକୁ କିପରି ବା ବରଦାସ୍ତ କରିଥାନ୍ତେ ସଂଗ୍ରାମୀ ଚକ୍ରଧର, ଦୁଃଖରେ ଫାଟି ପଡ଼ିଲା ତାଙ୍କ ହୃଦୟ। ଆନ୍ଦୋଳନକୁ ଅଧିକ ତେଜିଆନ କରିବା ଉଦ୍ଦେଶ୍ୟରେ ସେ ଆହ୍ୱାନ ଦେଲେ ଓଡ଼ିଶାର କୃଷକ ସମାଜକୁ। ସୁଭାଷ ଚନ୍ଦ୍ର ବୋଷ ଖୁଦିରାମଙ୍କ ପରି କନିକା ମାଟିର ସୁଯୋଗ୍ୟ ସନ୍ତାନ ଦୁର୍ଦ୍ଦାନ୍ତ ବିପ୍ଳବୀ ଥିଲେ ଚକ୍ରଧର ବେହେରା। ନିଜର ବ୍ୟକ୍ତିତ୍ୱ, ନିଷ୍ଠା, ଧୈର୍ଯ୍ୟ ଓ ଅସାଧାରଣ ପ୍ରତିଭା ଯୋଗୁଁ ବିପ୍ଳବର ଅଭିନବ କୌଶଳ ଏବଂ ବିପୁଳ ଜନସମର୍ଥନକୁ ପାଥେୟ କରି ରଣାଙ୍ଗନରେ ନିଜର ସଫଳତା ପ୍ରତିପାଦନ କରିବାରେ ସମର୍ଥ ହୋଇପାରିଥିଲେ ସେ। 1923 ଏପ୍ରିଲ 29 ତାରିଖରେ ହାଇକୋର୍ଟ ରାୟ ଦେଇ କହିଥିଲେ ଯେ କନିକାରେ ଚାଲିଥିବା ବିଦ୍ରୋହ ସମ୍ପୂର୍ଣ୍ଣ ରୂପେ ପ୍ରଜା ଆନ୍ଦୋଳନ, ଏହାକୁ ରାଜଦ୍ରୋହ ଆଖ୍ୟା ଦେବା ଠିକ୍ ନୁହେଁ। ହାଇକୋର୍ଟର ଏହି କଥା ପଦକ ଥିଲା ଏହି ପ୍ରଜ୍ୱଳିତ ପ୍ରଜାମଣ୍ଡଳ ଅଗ୍ନିଶିଖାକୁ ଅଧିକ ପ୍ରଜ୍ୱଳିତ କରିବାର ଇନ୍ଧନ। ଏହାକୁ ପାଥେୟ କରି ଚକ୍ରଧର ଡେଇଁ ପଡ଼ିଲେ ସମ୍ମୁଖ ସମରକୁ। ଏହି ଆଦେଶନାମା ବଳରେ ରାଜଶକ୍ତି ଚକ୍ରଧରଙ୍କୁ ଦୋଷୀ ସାବ୍ୟସ୍ତ କରିପାରିଲେ ନାହିଁ। ଚକ୍ରଧର ଭାରତ ଛାଡ଼ ଆନ୍ଦୋଳନରେ କଂଗ୍ରେସରେ ଯୋଗ ଦେଇ ସକ୍ରିୟ ଅଂଶଗ୍ରହଣ କରିଥିଲେ। 1952 ନିର୍ବାଚନ ହେଲା। ଚକ୍ରଧର କଂଗ୍ରେସରୁ ପ୍ରାର୍ଥୀ ହୋଇ ରାଜଶକ୍ତି ବିରୋଧରେ ନିର୍ବାଚନ ଲଢ଼ି ଜୟଯୁକ୍ତ ହେଲେ। ତାଙ୍କର ବିଜୟ ଥିଲା ରାଜଶକ୍ତି ବିରୋଧରେ ଏକ ଶକ୍ତ ଚ୍ୟାଲେଞ୍ଜ। ମଜା କଥା ହେଉଛି, ଜମିଦାର ମଣ୍ଡଳୀରୁ କନିକା ରାଜା ନିର୍ବାଚିତ ହୋଇଥିଲେ ହେଁ ବିଧାନସଭାରେ ସମାନ ପଦବୀ ଯୁକ୍ତ ଆସନରେ ବିଧାୟକ ଚକ୍ରଧରଙ୍କ ସହ ବସିବାକୁ ନାପସନ୍ଦ କରି ରାଜା ସଭ୍ୟ ପଦବୀରୁ ଇସ୍ତଫା ଦେବା ଏକ ବିସ୍ମୟକର ଘଟଣା ଥିଲା। ତେଜ କମିଲା, କିନ୍ତୁ ଅହଙ୍କାର କମିଲା ନାହିଁ। ବିଧାନସଭା ଆସନ ପାଇଲା ପରେ କନିକା ପ୍ରଜାଙ୍କର ଉନ୍ନତି କଳ୍ପେ କିଛି ଜନହିତକର କାର୍ଯ୍ୟ କରିବାର ବାଟ ଖୋଲିଗଲା। ଜୋକ ମୁହଁରେ ଲୁଣ ଦେଲା ପରି ରାଜକର୍ମଚାରୀଙ୍କ ମୁହଁରେ ଏକ ଶକ୍ତ ତାଲା ପଡ଼ିଗଲା। ଲାଙ୍ଗୁଳ ଜାକି ଶୃଗାଳ ପରି ଲୁଚି ରହିଲେ ସେମାନେ। 1937 ଜୁଲାଇ ମାସରୁ 1939 ଅଗଷ୍ଟ ମାସ ଯାଏଁ ବିଧାୟକ ଥାଇ ଚକ୍ରଧର ଅନେକ ଜନହିତକର କାର୍ଯ୍ୟ କରିଯାଇଛନ୍ତି। ଶାନ୍ତି ପ୍ରତିଷ୍ଠା ପାଇଁ ବିପ୍ଳବ ଜନ୍ମ ନିଏ ଏବଂ ବିପ୍ଳବ ଚାହେଁ ଶାନ୍ତି, ମୁକ୍ତି ଓ ପ୍ରଗତି। ଏହି ଦୃଷ୍ଟିରୁ ଚକ୍ରଧର ବେହେରା ଥିଲେ କନିକା ରାଜଶକ୍ତିକୁ ପ୍ରତିହତ କରି ଶାନ୍ତି ମୁକ୍ତି ପ୍ରତିଷ୍ଠାର ଅଗ୍ରଦୂତ। ସେ ଥିଲେ ବାଗ୍ମୀ, ଦୂରଦ୍ରଷ୍ଟା, ବିପ୍ଳବୀ, ଦରିଦ୍ର ବନ୍ଧୁ, କବି, ରାଜନୀତିଜ୍ଞ, ବ୍ୟବସ୍ଥାପକ, ସଂଗଠକ ତଥା ବଳିଷ୍ଠ ବ୍ୟକ୍ତିତ୍ୱ ଥିବା ଯୁଗପୁରୁଷ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଏହି ନ୍ୟାୟରେ ମର୍ତ୍ତ୍ୟପୁରରେ ଜନ୍ମ ନେଇଥିବା ବ୍ୟକ୍ତି ପାଇଁ ମୃତ୍ୟୁ ନିଶ୍ଚିତ। ମହାକାଳ ହାତରୁ କେହି ବି ରକ୍ଷା ପାଇନାହାନ୍ତି। ସେହି ମହାକାଳ 1973 ଜାନୁଆରୀ 1 ତାରିଖରେ କନିକା ମାଟିର ଗର୍ବ ଗୌରବ ଯୋଗ୍ୟ ସନ୍ତାନକୁ
ଲୀନ କରିଦେଲା ତାର କରାଳ ଗର୍ଭରେ। ନବବର୍ଷକୁ ଅଭିନନ୍ଦନ କରି ସମସ୍ତେ ଆମୋଦ ପ୍ରମୋଦ ଆନନ୍ଦ ଉତ୍ସାହରେ ମାତି ରହିଥିବା ବେଳେ କନିକା ମାଟିରେ ଖେଳି ଯାଇଥିଲା ଶୋକର ଛାୟା। ନିର୍ବାପିତ ହୋଇଥିଲା କନିକାର ଅଖଣ୍ଡ ପ୍ରଦୀପ।